ଫ୍ରେଣ୍ଡସ୍, ମୁଁ ବିରେନ୍, ଆପଣଙ୍କୁ ବିରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ଏହାର ପାର୍ଟ 7 ଏଇଟା। ୟା ପୂର୍ବରୁ ମୁଁ 6ଟା ପାର୍ଟ ୟା ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲ୍କୁ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିବେ, ଜିକେ ବୋଲି ଲେଖାଯାଇଥିବ, ସେଇଟାରେ 6ଟା ପାର୍ଟ ଅଛି, ଆପଣ ଦେଖିପାରିବେ। ସେଥିରେ ମୁଁ ସବୁ ଡିଭାଇଡ଼ କରିଦେଇଛି, ତ ସେଥିରେ ଯାଇକି ଆପଣଙ୍କ ନିଜ ସବଜେକ୍ଟର ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ। ଏଥିରେ ମୁଁ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି ନେଇଛି, ଯେଉଁଟାକି ଜିକେ ସହିତ, ଟ୍ରାଡ଼ିସନାଲ୍ ଜିକେ ସହିତ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବି ନେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯେମିତି ଫାର୍ଷ୍ଟ ହେଲା କ'ଣ ହେଲା ନା, ଦ ଏଭିଡେନ୍ସ ଅଫ୍ ପିଟ୍ ଦିୱେଲିଂ ହାଭ୍ ବିନ୍ ଡିସ୍କଭର୍ଡ ଫ୍ରମ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆନିସିଏଣ୍ଟ ଇଣ୍ଡିଆନ୍ ସାଇଟ୍। ଯେଉଁ ଆମର ପିଟ୍ ଦିୱେଲିଂ ଯେଉଁ ଥିଲା, ସେଇଟା କେଉଁ ମାନେ ଆନିସିଏଣ୍ଟ ଇଣ୍ଡିଆନ୍ ସାଇଟ୍ରେ ସେଇଟାକୁ ଡିସ୍କଭର୍ କରାଯାଇଥିଲା। ଯଦି ମୁଁ ଆପଣଙ୍କୁ କହିବି, ସେଇଟା କ'ଣ ବ୍ରୁଜମ୍ ଆଣ୍ଡ ଗୁପକାର୍ଲାରେ ସେଇଟାକୁ କ'ଣ କରାଯାଇଥିଲା ନା, ଇନଭେଣ୍ଟ ବା ସେଇଟାକୁ ଆନିସିଏଣ୍ଟ ଇଣ୍ଡିଆରେ ଡିସେଣ୍ଡ କରାଯାଇଥିଲା, ଡିସ୍କଭର କରାଯାଇଥିଲା। ଏଣ୍ଡ ହୁଇଚ୍ ଆମଙ୍ଗ ଦ ଫଲୋଇଂ ବେଦିକ ଟେଷ୍ଟ ଗିଭ୍ ଏ ସିଷ୍ଟମାଟିକ୍ ଏକ୍ସପୋଜିସନ୍ ଅଫ୍ ଦ ଥିଓରି ଅଫ୍ ରିବାର୍ଥ ଫର୍ ଦ ଫାର୍ଷ୍ଟ ଟାଇମ୍। ହେଲା, ଥିଓରି ଅଫ୍ ରିବାର୍ଥ ଫାର୍ଷ୍ଟ ଟାଇମ୍ ଯେଉଁ ବେଦିକ ଟେକ୍ସଚର୍, ଏଇଟା କେଉଁଠି ଉପନିବେଶରେ ଲେଖା ହେଇଛି, ଯଦି ଆପଣ ମୁଁ କହିବି, ଏଠି ଅପସନ୍ ଦେଇଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା, ଚନ୍ଦନ ଦୋଗ୍ୟା ଉପନିଷଦରେ ଏଇଟା କ'ଣ କି ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହିଲା ନା, ଦ ଡକ୍ଟ୍ରାଇନ୍ ଅଫ୍ ବିହୁଦା ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅମଙ୍ଗ ଦ ଫଲୋଇଙ୍ଗ ସେକ୍ଟ ଅର୍ କଲ୍ସ ଅଫ୍ ଇଣ୍ଡିଆ। ଯେଉଁ ଡକ୍ଟ୍ରାଇନ୍ ଅଫ୍ ଯେଉଁ ବିହୁଦା ଅଛି ଆମର, ଏଇଟା କେଉଁ ସେକ୍ଟ ବା କଲ୍ସ ଅଫ୍ ଇଣ୍ଡିଆର ତାକୁ ଡେସ୍କ୍ରାଇବ୍ କରାଯାଇଛି, ବା ସେଠାରେ ଆସୋସିଏଟେଡ୍ ଅଛି ନା, ସେଇଟା କ'ଣ ଯେଉଁ ଭାଇସିନା ବାଜିମି ଅଛି ସେଇଟା, ଏଇଟାକୁ କ'ଣ କି ଏକ୍ସକ୍ରାଇବ୍ କରାଯାଇଛି। ଯେମିତିକିଆ ସପ୍ତଙ୍ଗ ଥିଓରି ଅଫ୍ ଷ୍ଟେଟ୍, ବା ତ କ'ଣ ଆମେ କହୁଛନ୍ତି, ଥିଓରି ଅଫ୍ ସେଭେନ୍ ଲିମ୍ସ ଅଫ୍ ଦ ଷ୍ଟେଟ୍ ୱାଜ୍ ପ୍ରପାଉଣ୍ଡେଡ଼୍ ବାଏ ଦ ସପ୍ତଙ୍ଗ ଥିଓରି ଅଫ୍ ଷ୍ଟେଟ୍ ଅଛି, ବା ଥିଓରି ଅଫ୍ ସେଭେନ୍ ଲିମ୍ସ ଅଫ୍ ଦ ଷ୍ଟେଟ୍ ଅଛି, ତାକୁ କିଏ ପ୍ରପାଉଣ୍ଡ କରିଥିଲେ, ଏଇଟା ଯଦି ମୁଁ ଆପଣଙ୍କୁ କହିବି, ତାକୁ କୌତଲ୍ୟା ଇନ୍ ଅର୍ଥଶାସ୍ତ୍ରରେ ସେଇଟାକୁ କ'ଣ ସେ ବର୍ଣ୍ଣନା କରିଛନ୍ତି, ଥିଓରି ଅଫ୍ ଷ୍ଟେଟ୍କୁ। ଯେମିତିକି ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ପ୍ରାଇସ୍ ଇଣ୍ଡିସେସ୍ ଅଫ୍ ଇଣ୍ଡିଆ କନ୍ସିଡର୍ ଫର୍ ମେଜରିଂ ହେଡ଼୍ଲାଇନ୍ ଇନ୍ଫ୍ଲେସନ୍, କେଉଁଟା ୟା ଭିତରୁ ମେଜରିଂ ହେଡ଼୍ଲାଇନ୍ ଇନ୍ଫ୍ଲେସନ୍ ହେଉଛି, ସେ କ'ଣ WPI, ଯେଉଁଟା କ'ଣ କରନ୍ତି ଆମ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା, ହ୍ୱିଚ୍ ଅଫ୍ ଅମଙ୍ଗ ଦ ଫଲୋଇଂ ଇଜ୍ ଦ ଓଲ୍ଡେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଓଲ୍ଡେଷ୍ଟ ସବୁଠାରୁ ପୁରୁଣା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏଠି କିଏ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନା ଇମ୍ପେରିଆଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଆଲାହାବାଦ ବ୍ୟାଙ୍କ ନା ସେଣ୍ଟ୍ରାଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ଏଠି, ଆଲାହାବାଦ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଣ୍ଡିଆକୁ ବ୍ୟାଙ୍କ କନ୍ସେପ୍ଟ କେବେ ଆସିଥିଲା, ଯଦି ମୁଁ ଆପଣଙ୍କୁ କହିବି, କେବେ ଆସିଲା ନା, 1770 ମସିହାରେ ଇଣ୍ଡିଆକୁ ବ୍ୟାଙ୍କ କନ୍ସେପ୍ଟ ଆସିଥିଲା। ନେକ୍ସଟ ଦେଖିବା, ଦ କନ୍ସେପ୍ଟ ଅଫ୍ ଇନଭର୍ସିଆଲ୍ ବ୍ୟାଙ୍କିଂ ୱାଜ୍ ଇମ୍ପ୍ଲିମେଣ୍ଟେଡ୍ ଇନ୍ ଇଣ୍ଡିଆ ଅନ୍ ଦ ରେକମେଣ୍ଡେସନ୍ ଅଫ୍, ଯେଉଁ ଇନଭର୍ସିଆଲ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ହେବା କଥା ଥିଲା, ସେ ଯେଉଁ ରେକମେଣ୍ଡେସନ୍ କିଏ ଦେଇଥିଲେ ନା, ସେ ରେକମେଣ୍ଡେସନ୍ ଦେଇଥିଲେ RH ଖାନ୍ କମିଟି, ସେଇ ଯେଉଁ ରେକମେଣ୍ଡେସନ୍ଟାକୁ ଦେଇଥିଲେ। ନେକ୍ସଟ ଦେଖିବା, ଏଠି କ'ଣ ହେଲା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆର୍ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମସ୍, ୟା ଭିତରେ ଇରୋଜନାଲ୍ ଲ୍ୟାଣ୍ଡ ଫର୍ମ ଆଭିତରେ କ୍ରୋନୋଲୋଜିକାଲ ସଜେଇକି ଲେଖିବା, ତ କେଉଁଟା ହେବ ଏଠି ନା, ଅପସନ୍ ନମ୍ବର ସି ହେବ, 1 ଆଉ 3 ହେବ, ଯେଉଁଟାକି ଇନସେଲବର୍ଗସ୍ ଆଉ କିଏ ନା ଜିଓଜେନ, ଏଇ ଦୁଇଟା ହେବ। ନେକ୍ସଟ ଦେଖିବା, ଦ ଓନ୍ଲି 2 ଲ୍ୟାଣ୍ଡଲକ୍ଡ କଣ୍ଟ୍ରିଜ୍ ଅଫ୍ ସାଉଥ୍ ଆମେରିକାନ୍ କଣ୍ଟିନେଣ୍ଟ, ଯେଉଁ ଦୁଇଟା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ସାଉଥ୍ ଆମେରିକାନ୍ କଣ୍ଟିନେଣ୍ଟର, ସେ ଦୁଇଟା କିଏ ନା, ଗୋଟେ ହେଉଛି ବଲିଭିଆ ଆଣ୍ଡ ପ୍ରଗୁଆ, ଏ ଦୁଇଟା ହେଉଛି ଲ୍ୟାଣ୍ଡଲକ୍ଡ କଣ୍ଟ୍ରି। ଦେଖିବା, ଅକ୍ସୋସ୍ ଇଜ୍ ଦ ଆନିସିଏଣ୍ଟ ନେମ୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ରିଭର, ଯେଉଁ ଅକ୍ସୋସ୍ ଥିଲା ସେ ଯେଉଁ ଆନିସିଏଣ୍ଟ ନେମ୍, ଯେଉଁ ପୁରୁଣା ନାଁଟା କେଉଁ ରିଭର୍ ଏଠି ଦିଆଯାଇଥିଲା, ଏଠି ଯଦି ମୁଁ ଆପଣଙ୍କୁ କହିବି, କେଉଁ ରିଭର୍ ଦିଆଯାଇଥିଲା ନା, ଆମୁଦାରିଆ ରିଭର୍ରେ ଦିଆଯାଇଥିଲା। ନେକ୍ସଟ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ଲାର୍ଜେଷ୍ଟ ଲୋକସଭା କନ୍ଷ୍ଟିଚୁଏନ୍ସି ଏରିଆ ୱାଇଜ୍ରେ, ଲାର୍ଜେଷ୍ଟ ଲୋକସଭା କନ୍ଷ୍ଟିଚୁଏନ୍ସି କିଏ ଏଠି, ଯଦି କହିବି ଏଠି କିଏ ନା, ଲଦାଖ, ଲଦାଖ ରହିବ ପ୍ରଥମେ ରହିବ, ଲଦାଖ ରହିବ, ତାପରେ ଆପଣଙ୍କର ଯେଉଁ ବାର୍ମର ରହିବ ସେକେଣ୍ଡ, ଥାର୍ଡ଼ରେ ରହିବ ଏଠି କୁଚ୍, ଆଉ ଅରୁଣାଚଳ ୱେଷ୍ଟ ରହିବ ଏଠି କ'ଣ ଆପଣଙ୍କର 4ରେ, ଆଉ ଅରୁଣାଚଳ ଇଷ୍ଟ ରୁହେ 5ରେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା, ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ହାଜ୍ ଦ ଲାର୍ଜେଷ୍ଟ ନମ୍ବର ଅଫ୍ ସିଟ୍ ରିଜର୍ଭ ଇନ୍ ଦ ସିଡ୍ୟୁଲ୍ ଟ୍ରାଇବ୍ସ ଇନ୍ ଦ ଲୋକସଭା, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ରିଜର୍ଭ ଅଛି ST ଲୋକଙ୍କ ପାଇଁ, କେତେ ଲୋକସଭାରେ ସିଟ୍, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ନା ଗୁଜୁରାଟ, ଏ ଯେଉଁ ଆମର ରାଇଟ୍ ଆନ୍ସର୍ ହେବ କେଉଁଠି ସେଇଟା ଅଛି ନା, ମଧ୍ୟପ୍ରଦେଶରେ, ମନେ ରଖିଥିବେ ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ପାର୍ଟ ଅଫ୍ ଦ ଇଲେକ୍ଟୋରାଲ୍ କଲେଜ ଫର୍ ଦ ଇଲେକ୍ସନ୍ ଅଫ୍ ଦ ପ୍ରେସିଡେଣ୍ଟ ବଟ୍ ଡଜ୍ ନଟ୍ ପାର୍ଟିସିପେଟ୍ ଇନ୍ ଦ ପ୍ରେସିଡିଂ ଅଫ୍ ହିଜ୍ ଆର୍ ଇମ୍ପାର୍ସମେଣ୍ଟ, ୟା ଭିତରେ କିଏ, ଯେ କି ଇମ୍ପେଜମେଣ୍ଟ ମାନେ ଯେଉଁ ପ୍ରେସିଡେଣ୍ଟକୁ ଯେଉଁ ତାଙ୍କ ପଦରୁ ବାହାର କରିବା ପାଇଁ ସେ ଯେଉଁ ତା ଦିଆଯାଏ, ଏଠାରେ କେଉଁ କେଉଁମାନେ ଥାଆନ୍ତି, ସମ୍ପୃକ୍ତ ଲୋକସଭାର ମେମ୍ବର ନା ରାଜ୍ୟସଭାରେ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ନା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ। ଆଇ ଥିଙ୍କ ଏଇ କ୍ୱେଶ୍ଚନ୍ଟା ମୁଁ ପୂର୍ବରୁ ଆପଣଙ୍କ ସହିତ ଡିସ୍କସନ୍ ବି କରିସାରିଛି, କାରଣ ଷ୍ଟେଟ୍
legislative assembly हो राइट आंसर नेक्स्ट देखिबा व्हिच ऑफ द फॉलोइंग शेड्यूल्स ऑफ द कॉन्स्टिट्यूशन ऑफ इंडिया हैज टू बी अमेंड टू प्रोवाइड फॉर द फॉर्मेशन ऑफ ए न्यू स्टेट को एठी माने जो हमर जति की शेड्यूल अछि जो 12 टा शेड्यूल अछि से 12 टा शेड्यूल मध्य रे एठी को शेड्यूल को जो फॉर्मेशन ऑफ न्यू स्टेट करिया पई त अपन मान जानथि फर्स्ट शेड्यूल होछि फॉर्मेशन ऑफ न्यू स्टेट रहबो सेकंड शेड्यूल त अपन मान जानथिबे जो प्रेसिडेंट हो प्राइम मिनिस्टर हो से मान को ये करा जइबो त अपन थर्ड शेड्यूल से मान शपथ नेबे त एबडा अछि अपन निश्चय देखिबे एकर द पावर ऑफ लेंस इज मेजर इन द पावर ऑफ लेंस हो अकर जो लेंस लगे सेटा मेजर हुए कोठारे ना सेटा मेजर हुए डिप टुवर्ड्स रे ओके नेक्स्ट किया amalgam is a term used for an alloy of metal with jo amalgam jo the term achi seta metal jo to alloy hue seta ma kon copper na mercury na lead na aluminium jo ma right answer kon ho na mercury okay so next question dekhiwa penicillin which is used as an antibiotic is obtained from penicillin jo antibiotic pai use hue seta kou to asta bacteria fungi allergic na lesions jo ate ko fungi ro next dekhiwa Who operates the National Disaster Response Fund, which was constituted under the Disaster Management Act? KIT can operate currently National Disaster Response Fund. Who? Prime Minister, na Union Minister of Home Affairs, na Union Minister of Parliamentary Affairs, na Union Minister for Environment and Forest. Kya currently na Union Ministry of for Home Affairs. Next, kya? The 2018 National Panchayat Raj Day is celebrated on whose date in India? 2018 jo National Panchayat Raj Day jo celebrate hela. कौ डेट रे सेलिब्रेट है इंडिया रे जे आपन को कहबि कौ डेट ना 24th अप्रैल ले सेलिब्रेट हला नेक्स्ट देखियो हु विल बी कन्फर्ड विद द प्रेस्टिजियस राजकुमार लाइफ टाइम अचीवमेंट एट द 55th महाराष्ट्र स्टेट मराठी फिल्म फेस्टिवल लेकिन ये जो सेटा चल जो 19 नो जो 25 जाय मु जो क्वेश्चन नै छि सेटा सबुर करंट अफेयर रहि छि सोटी के हेतले 15th महाराष्ट्र स्टेट मराठी फिल्म रा फेस्टिवल ल सो लाइफ टाइम अचीवमेंट अवार्ड पाइतले के से न धर्मेंद्र Okay, so next question dekhiya. Who has been appointed as the new Director General of the National Testing Agency? Jo National Testing Agency achi. Adi kiye new Director General appointment hai chanti. Seti kiye hai channa. Taka naam achi Bineth Joshi. Next dekhiya. Who has been appointed as the new Deputy Election Commissioner of India? New Deputy Election Commissioner of India kiye appointed hai chanti. Na taka naam achi. Na taka naam kona marathi. चंद्रभूषण कुमार आपण मते कहबे चीफ इलेक्शन कमिश्नर इंडिया पर के अछि कमेंट बॉक्स आपण मते जणाइबे नेक्स्ट देखिया व्हिच हॉकी टीम हैज वन द 8th सीनियर नेशनल वुमेन्स हॉकी चैंपियनशिप टूर्नामेंट 2018 रे जो हेतला हमर कोन वुमेन्स हॉकी टीम टूर्नामेंट सेतरे को 8th सीनियर नेशनल वुमेन्स सेतरे के ये जीति छन रेलवे स्पोर्ट्स प्रमोशन बोर्ड ना महाराष्ट्र हॉकी टीम ना झारखंड ना हरियाणा यदि आपण केटि कहबे के ना रेलवे स्पोर्ट्स प्रमोशन बोर्ड एटी जीतिछे नेक्स्ट देखिया दिस स्टेट एमर्जेस एज फास्ट चैंपियन ऑफ खेलो इंडिया स्कूल गेम्स विद 38 गोल्ड मेडल जो खेलो इंडियन स्कूल गेम हेतला सेतरे 38 टा गोल्ड मेडल जीतला को स्टेट महाराष्ट्र पंजाब केरला ना हरियाणा जो को स्टेट जीतला ना हरियाणा एटी 38 टा गोल्ड जीतिला लास्ट क्वेश्चन कर क्या इंडिया हैज वन हाउ मेनी गोल्ड मेडल एट द कॉमनवेल्थ गेम 2018 जो कॉमनवेल्थ गेम 2018 रहला तेरे इंडिया कितना जीतला ना इंडिया जीतला कितना ना 26 गोल्ड इंडिया तेरे जीतला जो डर कि हम जरे कभी 20 जो जीतला सिल्वर है 20 आउ ब्रोंज भी 20 जीतला सिल्वर आ ब्रोंज भी 20 जीतला तो टोटल कितना जीतला ना 66 टोटल मेडल जीतला ये भी क्वेश्चन आसी पारे माने रखते हुए 26 गोल्ड 20 सिल्वर आ 20 ब्रोंज टोटल 66 तो ये तो थला किसी इंपॉर्टेंट 25 क्वेश्चन पार्ट 7 ना तापर मु यार पार्ट 8 9 10 एग्जाम पूर्वर मु ट्राई करबी आपन 10 टा पार्ट दबा को आ किछ करंट अफेयर भी इंक्लूड करबी सो थैंक यू फॉर वाचिंग दिस वीडियो